ଆମେ ଯେଉଁ ଜାଗାରେ ଆସୁଛୁ ସେଇ ଜାଗାରୁ ଗାଡ଼ି ମିଳେନି ସକାଳୁ, ଆମେ ବହୁତ କଷ୍ଟରେ ଆସୁଛୁ ୟୁନିଭର୍ସିଟିରୁ, ଆଉ ଆଜିରେ ପୁରା ରାତି 4ଟାରୁ ଉଠିକି ଆସିଛୁ କାହିଁକିନା ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଆମର ଦେଖିବାର ଅଛି, ପୁରା ମୋହ ହେଲା, ପୁରା ମସ୍ତି ହେଲା କାହିଁକିନା ପ୍ରଭାସ ଭାଇର ଏଇଟା ଗୋଟେ ବହୁତ ଜବରଦସ୍ତ ମୁଭି, 15 ଦିନ ଆଗରୁ ଟିକେଟ୍ କାଟିଥିଲୁ, ବର୍ତ୍ତମାନ ଆମେ ଦେଖନ୍ତୁ ପୁରା ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିସାରିଛୁ, ପୁରା ମଜା ମସ୍ତି, ପୁରା ହଙ୍ଗାମା ହେଇଗଲା, ପୁରା ମୁଭି କେମିତି ହେଇଛି, ମୁଭିଟା ପୁରା ଜବରଦସ୍ତ ହେଇଛି। କେତେ ରେଟିଂ ଦେବେ? ରେଟିଂ ପୁରା ମାନେ 1000 ଉପରେ ଯିବ।